ବିତ୍ପାତ ଜଳବନ୍ଦ ଲଗାଣ ବର୍ଷାରେ ଟ୍ୱିନ୍ ସିଟିରେ କୃତ୍ରିମ ବନ୍ୟା ଯୁଆଡ଼େ ଦେଖିବେ ପାଣି ଓ ପାଣି କାନ୍ଦୁଛନ୍ତି ଲୋକେ ଛାଡ଼ୁଛନ୍ତି ଘର ଲହଡ଼ି ଖେଳୁଛି ବର୍ଷା ଜଳ ଯାତାୟତ ବାଧାପ୍ରାପ୍ତ କିଏ ବାର ବର୍ଷ ରହିଲା ଘର ଛାଡ଼ି ଗାଁକୁ ପଳାଉଛି ତ ଆଉ କିଏ ହେଲ୍ପଲାଇନ୍ ନମ୍ବରକୁ କଲ୍ କରି ଅପେକ୍ଷା କରିଛି ଦେଖିଲେ ତ ଆମ ସ୍ମାର୍ଟ ସିଟିର ସ୍ମାର୍ଟ ଚିତ୍ର ଏସବୁ ଦୃଶ୍ୟ ହେଉଛି ରାଜଧାନୀ ଭୁବନେଶ୍ୱର ଆଇଗିଣିଆ ଅଞ୍ଚଳ ରାଜୀବନଗରର ଗତକାଲିର କିଛି ଘଣ୍ଟା ବର୍ଷାରେ ବୁଡ଼ିଯାଇଥିଲା ରାଜଧାନୀ ଭୁବନେଶ୍ୱର ଆଉ ପାଣି ଭିତରେ କଲବଲ ହୋଇଥିଲେ ରାଜୀବନଗରର ବାସିନ୍ଦା ଆଜି ପାଣି କମିଯାଇଛି ସତ ହେଲେ ଦୁଃଖ ଏବେ ବି ଲାଘବ ହୋଇନାହିଁ ଏଠି ଟିକିଏ ନଜର ବୁଲାନ୍ତୁ ଘର ଭିତରେ ବି ଏବେ ବି ପାଣି ଅଛି କିଏ ବାଲ୍ଟି ତ ଆଉ କିଏ ମଗରେ ଘରୁ ପାଣି ବାହାର କରୁଛନ୍ତି ଆଉ ଗତକାଲି ସନ୍ଧ୍ୟା 5:22 ବିଏମ୍ସିର ହେଲ୍ପଲାଇନ୍ ନମ୍ବର କଲ୍ କରିଥିଲେ ଆଉ ଆଜି ଦିନ 12:22 ବିଏମ୍ସି ଆସି ଜଳ ନିଷ୍କାସନ କରୁଛି ଅନ୍ୟପଟେ କାହିଁକି ରାଜଧାନୀ ଭୁବନେଶ୍ୱରରେ ଏଭଳି ଅବସ୍ଥା ଉପୁଜିଲା ତାକୁ ନେଇ ଅର୍ବାନ୍ ଟାଉନ୍ ପ୍ଲାନର କହିଛନ୍ତି ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ହେଉଛି 3 ମାସର ବର୍ଷା କେବେ କେବେ 3 ଘଣ୍ଟା ରହିଯାଉଛି ତାକୁ ଆଖି ଆଗରେ ରଖି ସ୍ମାର୍ଟ ସିଟିର ପ୍ଲାନିଂ ନିହାତି କରିବା ଆବଶ୍ୟକ ବିଏମ୍ସି ବିଡିଏ ଏସବୁ ଉପରେ ନଜର ଦେବାର ଆବଶ୍ୟକତା ରହିଛି ନାଳ କାମ କରୁଛନ୍ତି ରାସ୍ତା କାମ କରୁଛନ୍ତି ଆଉ ଏତେ ବର୍ଷ କେଉଁଠି ଥିଲେ କଲେନି ଖରାଦିନିଆ କଲେନି ବର୍ଷା ଦିନିଆ କରିକି ଏ ଅବସ୍ଥା କରୁଛନ୍ତି ଘରେ ପାଣି ଆଜି ପଶୁଛି ମାନେ ବହୁତ ଅସୁବିଧାରେ ଅଛୁ ସେଇଟା କହି ହେବନି ଏଇଠି ଅସୁବିଧା କ'ଣ ନା ଆମେ ପର୍ଟିକୁଲାର ଜଣଙ୍କୁ କହିଲେ ହେବନି ଆଜ୍ଞା ବିଡିଏ ବିଏମ୍ସି ଆମର କର୍ପୋରେଟର ପୁରା ଓଭରଅଲ୍ ସମସ୍ତଙ୍କୁ ନେଇକି ଆଜ୍ଞା ଏଇଟା ଗୋଟେ ଦାୟିତ୍ୱ ତାଙ୍କର ରହିବା ଦରକାର ମୁଁ 12 ବର୍ଷ ଧରି ଏଠି ଘର କରି ରହିଲିଣି ଏଇ ସମସ୍ୟା 12 ବର୍ଷ ଧରି ଲାଗି ରହେ କାଲି ତ ସମସ୍ୟା ଟିକେ ବେଶୀ ଥିଲା ମୁଁ ଟିକେ ଭାବୁଛି ଯଦି ଆମର ଲୋକାଲ କର୍ପୋରେଟର ମହୋଦୟ ଆଉ ଟିକେ ତତ୍ପର ହୁଅନ୍ତେ ତାହେଲେ ଆଉ ଟିକେ ବେଶୀ ଭଲ ହୁଅନ୍ତା କାରଣ ସବୁଗୁଡ଼ା ଯୋଉ ପାଣି ଜାମ ଯୋଉ ଲାଗିଂ ହେଉଛି ଟିକେ ସମାଧାନ ହେଇପାରନ୍ତା ସେପଟେ ଗତକାଲି 3 ଘଣ୍ଟାର ବର୍ଷାରେ ଉବୁଟୁବୁ ହୋଇଥିଲା କଟକ ବର୍ଷା ହେବାର 24 ଘଣ୍ଟା ପରେ ବି ରାସ୍ତାଘାଟଠାରୁ ଆରମ୍ଭ କରି ଘରେ ଜମିଛି ଆଣ୍ଠୁଏ ଉଚ୍ଚାର ପାଣି ନା ଘରେ ପଶି ହେଉଛି ନା ଘରୁ ବାହାରି ହେଉଛି ଏ ହେଉଛି କଟକ ବକ୍ସି ବଜାର ଅଞ୍ଚଳରେ ଥିବା ପଟ୍ଟାପୋଲ ଓ ମକରାବାଗ ଅଞ୍ଚଳର ଦୃଶ୍ୟ ଗତକାଲିଠାରୁ ଏପର୍ଯ୍ୟନ୍ତ ରାସ୍ତା ଉପରେ ଲହଡ଼ି ମାରୁଛି ପାଣି ଜଳବନ୍ଦୀର 24 ଘଣ୍ଟା ପରେ ମଧ୍ୟ ଏମାନଙ୍କ ପାଖରେ ପହଞ୍ଚିନି ମହାନଗର ନିଗମର କୌଣସି ଅଧିକାରୀ ନା ମେୟର ଜଳ ନିଷ୍କାସନ ପାଇଁ ଗୋଟିଏ ବି ପାଣି ପମ୍ପ ମଧ୍ୟ ଲଗାଯାଇନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ ଏଭଳି ସମସ୍ୟା ଗୋଟିଏ ଦିନର ନୁହେଁ ଯେତେବେଳେ ବି ଅସରାଏ ବର୍ଷା ହୁଏ ସେତେବେଳେ ଜଳବନ୍ଦୀ ହୁଅନ୍ତି କଟକ ବାସିନ୍ଦା ଏହାର ସ୍ଥାୟୀ ସମାଧାନ ପାଇଁ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି ସେପଟେ ପ୍ରବଳ ବର୍ଷା ହେବା ଫଳରେ ଏଭଳି ସମସ୍ୟା ସୃଷ୍ଟି ହୋଇଛି ଏବେ ବି ଅନେକ ସ୍ଥାନରେ ପାଣି ଜମି ରହିଛି ବୋଲି ସ୍ୱୀକାର କରିଛନ୍ତି ମେୟର ସହରରେ ବକ୍ସ ଟ୍ରେନ୍ର ସବୁ ବ୍ଲକେଜ୍କୁ କାଟି ଦିଆଯାଇଛି ଖାନଗର ଷ୍ଟମ୍ପିଂ ଷ୍ଟେସନ ଯୋଗେ ଜଳ ନିଷ୍କାସନ କରାଯାଉଛି ବିଭିନ୍ନ ୱାର୍ଡରେ ସିଏମ୍ସି ପକ୍ଷରୁ ଜଳ ନିଷ୍କାସନ ପାଇଁ 240ରୁ ଉର୍ଦ୍ଧ ମୋଟର ପମ୍ପ ସହ ବଡ଼ ଭଲ୍ଭୋ ପମ୍ପ ଲଗାଯାଇଛି ଅସୁବିଧା ବହୁତ କିଛି ହେଉଛି ଜିନିଷ ଫିନିଷ ଭାସି ଯାଉଛି ଖାଇବାକୁ ହେଉନି ମାନେ ରୋଷେଇ କରିବା ପାଇଁ ଜାଗା ନାହିଁ ଶୋଇବା ପାଇଁ ଜାଗା ନାହିଁ ଜିନିଷ ଉଠେଇବୁ ତ ଜାଗା ରଖିବୁ କେଉଁଠି ଫେର ଶୋଇବୁ କେଉଁଠୁ ତଳେ ତ ପାଣି ଆଣ୍ଠେ ଆଣ୍ଠେ ଘର ଭିତରେ ଆଣ୍ଠେ ଆଣ୍ଠେ ପାଣି ସେଇଟା ଆମ ମେୟର ଯେଉଁ ଅଛନ୍ତି ଏବେ ନୂଆ ଆସିଛନ୍ତି ସିଏ ବୁଲିକି ଦେଖିବେ ନା ସେ କେଉଁ ଦିନ ବି ଆମ ସାହି ଭିତରକୁ ଆସୁନାହାନ୍ତି କି ଦେଖୁନାହାନ୍ତି ଆମେ ରାତି ଯାକ ଏତେ ଅସୁବିଧାରେ ରହିଛୁ ନା ରୋଷେଇ କରିପାରୁଛୁ ନା ଖାଇପାରୁଛୁ ଉପାସରେ ଆମେ ସବୁ କାଲି ଖଟ ଉପରେ ବସିକି ରହିଛୁ ଆମେ ମଟର ବ୍ୟବସ୍ଥା କରିଛୁ ମେନ୍ ଗେଟ୍ ଖାନ୍ନଗର ପାଖରେ ଖୋଲିଛୁ ସେଠି ବି ହେଭି ମଟର ରଖିଛୁ ଯେତିକି ସେଥିରେ ଆସିବ ପମ୍ପିଂ ବି ଅଧିକା ହେଇପାରିବ ଆମେ ଜାଇକାର ଯେତେ ପମ୍ପ ଅଛି ତାକୁ ବ୍ୟବହାର କରୁଛୁ ତେବେ ଦେଖିବାକୁ ବାକି ରହିଲା ବିଏମ୍ସି ଓ ସିଏମ୍ସିର ଲିଡ କେବେ ଭାବୁଛି ରାଜଧାନୀ ଭୁବନେଶ୍ୱର ଓ କଟକ ସହର କେବେ ଜଳବନ୍ଦୀରୁ ମୁକ୍ତି ପାଉଛି ଭୁବନେଶ୍ୱର ଭିଡ଼ିଓ ଜର୍ନାଲିଷ୍ଟ ପ୍ରମୋଦ ମହାପାତ୍ରଙ୍କ ସହ ସତରପା ସାମନ୍ତରାୟ ଓ ବିଶ୍ୱଜିତ ଦାସଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।